ଆସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ 7 ଦିନ ପରେ କିଛି ନାହିଁ ନା କ'ଣ ଆମେ ଜାଣି ତ ପାରୁନେ କିଛି ଗୋଟେ ପ୍ରେସର ହେଇଛି ଯାହାଦ୍ୱାରା କି ସେ କରିଛନ୍ତି ଏଇଟା ସେ ନିଜେ କରିଛନ୍ତି ସୁଇସାଇଡ଼ ଭିତରେ ଗୋଟେ ବନ୍ଦ ସବୁ ହେଇଛି କିନ୍ତୁ କ'ଣ ହେଇଛି ଆମେ ଜାଣିନୁ ତ କଲ୍ ଡିଟେଲ୍ସ ପାଇଁ ନେଇଯାଇଛନ୍ତି ମୋବାଇଲ ସେ ଆସିଛି କଲ୍ ଆସିଛି ଗୋଟେ ମିଟିଂ ଥିଲା ସେଇଟା ତାପରେ ଆମେ ଜାଣିନି କିନ୍ତୁ କ'ଣ କରିବା ପ୍ରେସର କ'ଣ ଥିବ ବୋଲି ଭାବୁଛନ୍ତି କେମିତି ଜାଣିବା ୱାର୍କଲୋଡ଼ ଥାଇପାରେ କି ବା କିଛି ଗୋଟେ ପଡ଼ିଥିବ ପ୍ରେସର କଥା କିଛି କି ମାନେ କାଳେ କିଛି ଅପମାନ ପାଇବି କହି କ'ଣ କିଛି କିଏ ଗୋଟେ ବ୍ଲାକମେଲ୍ କରୁଛି କି କ'ଣ ଆମେ କିଛି ଜାଣିପାରିନି ସେଇଟା ଆମେ ସେଟା ଜାଣିନେ ଖାଲି ଭାବୁଛେ କିନ୍ତୁ କିନ୍ତୁ କ'ଣ ଥିଲା କ'ଣ ଜାଣିବା କେତେ ଏତେ ଗୁଡ଼ା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସବୁ ହେଉଛି ନା ସେ ତ ଜାଣିନେ କ'ଣ ହେଇଛି କିନ୍ତୁ କ'ଣ ଭାବୁଛେ ସେଗୁଡ଼ା ଆମେ ତ ଜାଣିନେ ଜିନିଷଟା କ'ଣ ହେଇଥିବ ସେଟା ମାନେ ଥିଲେ ମାନେ କିଛି ତ ଗୋଟେ ହେଇଥିବ ଯୋଉଟା ପାଇଁ ସେ ଆସିକି ଅଫିସରୁ ଆସିକି କରିଛନ୍ତି ସେମିତି କାମ ଆମେ ତ ଚାହୁଁଛେ କ'ଣ ଯେ କି ହବ କିଛି ହବ ଡିମାଣ୍ଡ କରୁଛନ୍ତି ଯେ କିଛି ଗୋଟେ ହଉ ଆମେ ଜାଣିପାରୁ କାହିଁକି ସେ ତଦନ୍ତ କିଛି ହବ କେମିତି ଜାଣିବା ଏଇଟା ଏତେ ବଡ଼ ହେଇଗଲା ସେଥିରେ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କେମିତି ଜାଣିବା ତାହେଲେ ପ୍ରଶାସନ ତ କେହି ଆସିଲେନି ସେଇଠି ବାଲେଶ୍ୱରକୁ ତ କେହି ଆସିଲେନି ଆସିପାରିଥାନ୍ତେ ଚାହିଁଲେ କେମିତି ଜାଣିବା କ'ଣ ହେଇଛି ଚାପରେ ପଡିକି କରିଛନ୍ତି କ'ଣ ସେଟା ଆମେ ଜାଣିପାରୁନା କିନ୍ତୁ କ'ଣ ଚାପରେ ପଡିଛନ୍ତି ମୁଁ ବି ସେଇଆ କହୁଛି କିଛି ତ ଗୋଟେ ପ୍ରେସର ପଡିଛି କି କ'ଣ ଗୋଟେ ବ୍ଲାକମେଲ କରିଛନ୍ତି କି କିଛି ଗୋଟେ ତାଙ୍କୁ କହିଛନ୍ତି ଯୋଉଟା କି ସେ ରାତିରେ ସେ ଠିକ ଥିଲେ ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହେଇଛନ୍ତି ଭାଇ ସାଙ୍ଗରେ କଥା ହେଇଛନ୍ତି କିନ୍ତୁ ସେ ସକାଳୁ ହଠାତ୍ କାହିଁକି ଅଫିସରୁ ପଳେଇ ଆସିକି ଏଇ କାମ କଲେ ମୁଁ ତ କିଛି ଜାଣେନି ଆମେ ତ ଜାଣିନୁ ସେ ବିଷୟରେ କିଛି କିନ୍ତୁ ସେ ପ୍ରେସରରେ ଥିଲେ ବୋଲି ଆମେ ଜାଣିଛୁ ସେତିକି ସେ ଖୁସି ନଥିଲେ ସେ ବହୁତ ପୁରା ଚୁପ୍ ହେଇଯାଇଥିଲେ ସେ ବହୁତ ଜଲି ମାଇଣ୍ଡେଡ଼ ଲୋକ ସବୁ ଲୋକ ସାଙ୍ଗରେ ମିଶନ୍ତି କେବେ ଏକଲା ରହିବା ପାଇଁ ପସନ୍ଦ କରନ୍ତିନି ଇଏ କରନ୍ତି ସେ ସବୁବେଳେ ଚୁପଚାପ ରହିଲେ ତ ଆମେ ସେଥିପାଇଁ ଡାଉଟ୍ କରୁଛୁ ଯେ କିଛି ତ ଗୋଟେ ନିହାତି ହେଇଛି କିଏ କିଛି ତ ଗୋଟେ କହିଛି କି କିଛି ବ୍ଲାକମେଲ୍ କରିଛି କି କିଛି ଗୋଟେ ଚାପ ଦେଇଛି କି ଯେଉଁଟା ପାଇଁ ସେ ଆସିକି ସାଙ୍ଗେ ସାଙ୍ଗେ ଘରକୁ ଡ୍ରାଇଭରକୁ ପଠାଇ ଦେଇକି ଚାବି ମାରିକି ସେ ଘରେ ଏମିତି କରିଛନ୍ତି ସୁଇସାଇଡ଼ କିନ୍ତୁ ଗୋଟେ କିଛି ତ ତଦନ୍ତ ହଉ ଯେଉଁଟାକି ଆମେ ଜାଣିପାରୁ ତାଙ୍କ ଉପରେ କିସ ପ୍ରେସରଟା ପଡ଼ିଲା ସେଇଟା ଆମର ଜାଣିବା ଦରକାର ନିହାତି ସେ ଜଣେ ଏତେ ଏତେ ଭଲ ଲୋକ ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ଲୋକ ସିଏ କାହିଁକି କଲେ ସିଏ ଆମ ଘରର ମେରୁଦଣ୍ଡ ପୁରା ସିଏ ଚାଲିଗଲା ବେଳକୁ ଆମକୁ ଲାଗୁଛି ଯେମିତି ଆମ ଏବେ ମାନେ କିଛି ନାହିଁ ଆଉ ସମସ୍ତଙ୍କୁ କୁହନ୍ତୁ ଏତେ ଅନେଷ୍ଟ ପିଲା ଆପଣ ମାନେ ପାଇବେନି ମୋ ଭଣଜା ପିଲା ପିଲା ତା ହାତ କେତେ ନିର୍ମଳ ତା ହାତ କେତେ କୋମଳ ଏମିତି ଛୁଆ କେହି ନାହାନ୍ତି ଦୁନିଆର ଖୁବ୍ କମ୍ ପିଲା ଏମିତି ଅଛନ୍ତି ମୋ ବଳଜା ଭଳିଆ ଛୁଆ କେହି ନାହାନ୍ତି ତାର ସଂସାରକୁ ସୁଖର ସଂସାରକୁ ବସେଇ ଦେଇକି ଚାଲିଗଲା ତା ସୁଖର ସଂସାର ଉଜୁଡ଼ି ଗଲା ବୁଢ଼ା ମା ଏଇ ବର୍ଷ ଭିତରେ ତାର ଏତିକି କମ୍ ଅଳ୍ପ ଦିନ ତଳେ ତାର ବର୍ଷିକିଆ ଯାଇଛି ତାପରେ ତା ପୁଅର ଦେହାନ୍ତ ଗୋଟେ ବୁଢ଼ା ବାପ କି ଦୁଃଖର ତାଙ୍କ ପରିବାର ରହିଲେ ଏ କି ରାଜନୀତି ସବୁ ହେଉଛି କାହିଁକି ମୋ ଭଣଜାର ଏତେ ଟେନସନ୍ ହେଲା କେତେ ହାର୍ଟ ତାର ଷ୍ଟ୍ରଙ୍ଗ କେତେ ହାର୍ଟ ତାର କୋମଳ କେତେ ହାର୍ଟ ତାର ସମସ୍ତଙ୍କ ପ୍ରତି ଦୟାବନ୍ତ ପିଲା ସିଏ ପ୍ରତ୍ୟେକ ବର୍ଷ ଶହରୁ ଉର୍ଦ୍ଧ ସବୁ ସବୁ ସଂସ୍କାର କରେ ଗଳି କନ୍ଦି ଯେତେ ବାରିପଦାର ବିଭିନ୍ନ ଟାଉନରେ ଲୋକ ମରିବେ ଆଗେ ଟିଟ ବାବୁ ବିଶ୍ୱରଞ୍ଜନ ମହାନ୍ତି ଆଗେ ଯାଇ ଶବ ସଂସ୍କାର କରନ୍ତି କ'ଣ କହିବି ଆଜ୍ଞା ଏତେ ଦୁର୍ଭାଗ୍ୟବଶତଃ ତା ମାଇଁ ମୁଁ 77 ବର୍ଷ ମୋର ବୟସ ଏଇ ବୃଦ୍ଧ ସମୟର ଏଇସବୁ ଦେଖିବା ଆମ ଭାଗ୍ୟର ଅଛି ତାଙ୍କ ଜୁଇର ମୁଁ ସବୁ ଜାଣିଛି ମୁଁ ସବୁ ଜାଣିଛି ତାର ବହୁତ ଟେନସନ୍ ଥିଲା ଘରକୁ ଆସେନି ଏ 4 ଦିନ ତଳେ ତା ସ୍ତ୍ରୀ ଛୁଆ ପିଲା ଯାଇଥିଲେ ମକର ଛୁଟିର
ମୁଁ ଜାଣେନି, ମୁଁ ଏକ ପରିବାରର ସଦସ୍ୟ, ଆଉ ତୁମେ ସବୁ ଛୁଆ ଲୋକ, ଟେନସନ୍ ନୁହେଁ ନା। ଗୋଟେ ଚାକିରି କରା ପିଲା ତା ପୁଅ ଝିଅ ଛୁଆ ପିଲାଙ୍କୁ ଛାଡ଼ି ଦେଇକି ଯିବ, ତା ସ୍ତ୍ରୀ ଗୋଟେ ମିଷ୍ଟ୍ରେସ୍, ସିଏ ଯାଇକି ତାକୁ ସମୟ ଦେଇପାରିଲାନି, ଏଇ ଚାରି ଦିନ ଏ ମକର ଛୁଟିର ଯାଇଥିଲା ତାକୁ ନେଇପାରିଲାନି। ସେଇଠି ଆମ ପାଖ ପଡ଼ିଶାର ଆମର ନଣନ୍ଦ ନଣନ୍ଦେଇ ସେ ପାଖରେ ଥାଆନ୍ତି। ବିଶ୍ୱରଞ୍ଜନ 1980 ପାଖରୁ ମୋ ସହିତ ତାର ବନ୍ଧୁତା ହୋଇଥିଲା। ଆମର ଯେତେ ସାଙ୍ଗ ଅଛନ୍ତି ସବୁଠୁ ତାର କ୍ୟାରେକ୍ଟରଟା ଖୁବ୍ ନିଆରା ଥିଲା। ସେ ସବୁବେଳେ ଖୁସ୍ ମିଜାଜରେ ରହୁଥିଲା, ସମସ୍ତଙ୍କୁ ଯେତେବେଳେ କେହି ଅସୁବିଧାରେ ପଡ଼ୁଥିଲା କିମ୍ବା ଅନ୍ୟ କିଛି ସମସ୍ୟାରେ ପଡ଼ୁଥିଲା ସେ ସବୁବେଳେ ତାକୁ ବୁଝାଉଥିଲା ଏବଂ ଉପଦେଶ ମଧ୍ୟ ଦେଉଥିଲା ସୁସ୍ଥ ଜୀବନଯାପନ କରିବା ପାଇଁ, ଏବଂ ବିନ୍ଦାସ ଜୀବନରେ ସେ ସବୁବେଳେ ରହିବା ପାଇଁ ସମସ୍ତଙ୍କୁ କହୁଥିଲା। ଆମ ସହିତ ଆମର 80 ବ୍ୟାଚ୍ର ଯେଉଁ ଗେଟ୍ ଟୁଗେଦର ହୋଇଥିଲା ସେଇଠି ତା ସହିତ ଆମର ଲାଷ୍ଟ ଦେଖା ହୋଇଥିଲା, ଏବଂ ସିଏ ସିମିଳିଆ ଜଏନ୍ କଲା ପରେ ଆଉ ତା ସହିତ ମୋର ଯୋଗାଯୋଗ ହୋଇନି। କିନ୍ତୁ ଆମ ପାଇଁ ଆମ 80 ବ୍ୟାଚ୍ ପାଇଁ ଗୋଟେ ଦୁର୍ଭାଗ୍ୟର କଥା ଯେ ତା ଭଳିଆ ସାଙ୍ଗକୁ ଆମେ ହରାଇଲୁ। ଏଇଟା ଗୋଟେ ଶୂନ୍ୟସ୍ଥାନ ରଖିଦେଇକରି ଗଲା ଆମ ଜୀବନରେ ସବୁଦିନ ପାଇଁ। ଆମେ ଏତିକି ଜାଣିପାରିଲୁନି ଯେ କ'ଣ ତାର ଏମିତି ଅସୁବିଧା ହେଲା, ଆମର ସାଙ୍ଗସାଥି କାହାକୁ ନ ଜାଣିକରି ସେ ସଂସାରରୁ ବିଦାୟ ନେଇନେଲା। ତା'ର ଆକ୍ଚୁଆଲି କାର୍ଯ୍ୟଦକ୍ଷତା ମାନେ ପ୍ରଶଂସାଯୋଗ୍ୟ। ସେ କିରାଣୀରୁ ନିଜର ଜୀବନ ଆରମ୍ଭ କରିକି ଆଜି ଭିଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରିଛି କେବଳ ତାର କାର୍ଯ୍ୟନିଷ୍ଠା ବଳରେ। ସେ କାମଟାକୁ ସବୁବେଳେ ଗୁରୁତ୍ୱ ଦେଇଛି, ସାଙ୍ଗସାଥି ପରିବାର ସମସ୍ତଙ୍କ ଉର୍ଦ୍ଧ୍ୱରେ ସେ ତାର କର୍ତ୍ତବ୍ୟଟାକୁ ସବୁବେଳେ ଚାକିରି ଜୀବନଟାକୁ ବେଶୀ ଗୁରୁତ୍ୱ ଦେଇଛି ବୋଲି ମୁଁ ଅନୁମାନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।